ରବିବାର ସିନେମାକୁ ଆପଣଙ୍କୁ ସ୍ୱାଗତ। ଗତ 2 ସପ୍ତାହରେ ଦୁଇଟି ଓଡ଼ିଆ ସିନେମା ଦେଖିଲା ପରେ ମୋର ପ୍ରଥମ ଧାରଣା ହେଉଛି ଯେ ଆମେ ଓଡ଼ିଆ ଦର୍ଶକ ଆଉ ଅଭିଯୋଗ କରିପାରିବା ନାହିଁ ଯେ ଆମ ଓଡ଼ିଆ ସିନେମା ନିର୍ମାତାମାନେ ଓଡ଼ିଆ ସିନେମା କରୁନାହାନ୍ତି। କାରଣ ୟା ପୂର୍ବରୁ ଆମର ଗୋଟେ ସବୁବେଳେ ବଡ଼ ଅଭିଯୋଗ ଥିଲା ଯେ ଓଡ଼ିଆ ଭାଷାରେ ସିନା ସିନେମା ହେଉଛି, ଓଡ଼ିଶାର ସିନେମା ହେଉନାହିଁ। ଓଡ଼ିଆ ଜନଜୀବନ, ଓଡ଼ିଆ ସଂସ୍କୃତି, ଓଡ଼ିଆ ଭାଷା, ଓଡ଼ିଆ କାହାଣୀ, ଓଡ଼ିଆ ଚରିତ୍ର ଏମାନେ ଦିଶୁନଥିଲେ। ଗୋଟେ ପ୍ରକାର କପି ପେଷ୍ଟ ସିନେମାର ଯୁଗ ପ୍ରାୟ 2 ଦଶନ୍ଧି ଧରିକିରି ଆମ ସିନେମାରେ ରହିଲା। ଏବଂ ସବୁଠୁ ଆନନ୍ଦର କଥା ଯେ ଇତିମଧ୍ୟରେ କପି ପେଷ୍ଟ ସିନେମାର ଯୁଗ ଚାଲିଯାଇଛି। ଓଡ଼ିଆ ସିନେମା, ଓଡ଼ିଆ କାହାଣୀ, ଓଡ଼ିଆ ଚରିତ୍ର, ଓଡ଼ିଆ ଚଳଣି, ଯେଉଁଟା ମୁଁ କହିଥିଲି ଗତ ଥର ଯେ ଚାହାଣୀ, ଚଳଣି, ଚମକ, ଏ ତିନିଟା ଯାକ, ଓଡ଼ିଆ ଚାହାଣୀ, ଓଡ଼ିଆ ଚଳଣି, ଓଡ଼ିଆ ଚମକ, ଏ ତିନିଟା ଯାକ ଓଡ଼ିଆ ସିନେମାକୁ ଫେରି ଆସିଛି। ଏଇଟା ଓଡ଼ିଶା ପାଇଁ ସବୁଠୁ ବଡ଼ ଖବର। ତେବେ ଏ ସପ୍ତାହରେ ମୁଁ ଯେଉଁ ସିନେମାଟି ଦେଖିଛି ଏବଂ ଯେଉଁ ସିନେମା ବିଷୟରେ ଆପଣଙ୍କୁ କହିବାକୁ ଚାହୁଁଛି, ତା ନାଁ ହେଉଛି କାନ୍ଦ ମାଷ୍ଟରେ। ଆପଣଙ୍କୁ ଟିକେ ଅଡ଼ୁଆ ଲାଗିପାରେ, ଅଖାଡ଼ୁଆ ଲାଗିପାରେ। କାନ୍ଦ ମାଷ୍ଟର ଗୋଟେ ସିନେମାର ନାଁ କ'ଣ ହେଇପାରେ? କାନ୍ଦ ମାଷ୍ଟର ବୋଲି ଗୋଟେ ନାଟକ ବି ହେଇଥିଲା। ଓଡ଼ିଆରେ ଆମର ଗୋଟେ ବଡ଼ ପରମ୍ପରା ଅଛି କାନ୍ଦାଣା ଗୀତ, ଯେ ଝିଅ ବାହାଘର ପରେ ଯେତେବେଳେ ସେ ଶାଶୁ ଘରକୁ ଯାଉଛି, ଶାଶୁଘର ଯିବା ବେଳେ ସେ ଗୀତ ଗାଇ ଗାଇ କାନ୍ଦେ। ଆମେ ଓଡ଼ିଆମାନେ ଟିକେ ବଡ଼ ଗୀତ ପ୍ରିୟ ଜାତି। ଆମେ କାନ୍ଦି କାନ୍ଦି କେତେ କଥା କରୁ। ଆମର କାନ୍ଦରେ ଗୀତ ଥାଏ, ଆମ କାନ୍ଦରେ ହସ ଥାଏ, ଆମର ସବୁ କଥାରେ ଗୀତ। ଆମର କାନ୍ଦଣା ଗୀତ, ଆମର ବାହାଘର ଗୀତ, ଆମର ପୁଆଣି ଗୀତ, ଆମର ନାନାବାୟା ଗୀତ, ସବୁ ପ୍ରକାର ଗୀତ ଥାଏ। ଏବଂ କାନ୍ଦାଣାର ବିଭିନ୍ନ ଭେରାଇଟି ଅଛି। ଗୀତ ଗାଇ ଗାଇ କାନ୍ଦିବାଟା ହେଉଛି ଓଡ଼ିଆମାନଙ୍କର ଗୋଟେ ବିଶିଷ୍ଟ ଗୁଣ, ଯେ ଝିଅ ଶ୍ୱଶୁର ଘରକୁ ଯେତେବେଳେ ଯାଉଛି, ସେତେବେଳେ କାନ୍ଦୁଛି। କେହି ଜଣେ ଯେତେବେଳେ ଚାଲି ଯାଉଛନ୍ତି, ତାଙ୍କର ସ୍ତ୍ରୀ ହଉ ବା ତାଙ୍କ ପରିବାର ଲୋକ, ଗୀତ ଗାଇ ଗାଇ କାନ୍ଦୁଛନ୍ତି। ଅବଶ୍ୟ ଆଜିକାଲି ଆଉ ଗୀତ ଗାଇ ଗାଇ କାନ୍ଦିବା ପରମ୍ପରାଟି ନାହିଁ। ତାରି ଭିତରେ ଏମିତି ଗୋଟେ ଥିମ୍କୁ ନେଇକରି ଗୋଟେ ସିନେମା କରିବାର ସାହସ, ସେଇଟା ବହୁତ ବଡ଼ କଥା। ଆମର ବନ୍ଧୁ ଜାକିର ଖାନ ଲେଖିଛନ୍ତି ତାର ସ୍କ୍ରିପ୍ଟ, ତାର ଚିତ୍ରନାଟ୍ୟ, ତାର ସଂଳାପ। ବଡ଼ ସାହସର କଥା। ଏବଂ ନିର୍ଦ୍ଦେଶକ ଯେଉଁ କାମଟି କରିଛନ୍ତି, ତାଙ୍କୁ ସେଥିପାଇଁ ବହୁତ ବହୁତ ଅଭିନନ୍ଦନ। ତେବେ ଗୋଟେ ପରମ୍ପରା, ଗୋଟେ ବିଲୁପ୍ତ ହେଇଯାଉଥିବା ପରମ୍ପରାକୁ ନେଇକରି କାହାଣୀ କରିବାର ସାହସ ଏବଂ ସେ କାହାଣୀକୁ ସଫଳ କରିବାର ଉଦ୍ୟମ, ଏ ଦୁଇଟା ଭିତରେ ଗୋଟେ ବଡ଼ ଫରକ ଅଛି। ସିନେମା କାନ୍ଦ ମାଷ୍ଟରେ ଯଦି ଆପଣଙ୍କୁ ଦେଖିବେ, ବିଶେଷ କିଛି ଲମ୍ବା କାହାଣୀ ନାହିଁ ଯେ ଜଣେ ମାଷ୍ଟର ଅଛନ୍ତି, ଯିଏ ବାହାଯୋଗ୍ୟ ଝିଅମାନଙ୍କୁ କାନ୍ଦଣା ଗୀତ ଶିଖାନ୍ତି। ସଚରାଚର ଆମେ ଭାବି ନେଇଛୁ ଯେ ଯିଏ କାନ୍ଦଣା ଗୀତ ଶିଖାନ୍ତି, ସିଏ ଟିକେ ଏଫିମିନେଟ୍ ହେଇଥିବେ, ତାଙ୍କ ଚାଲିଚଳନରେ ଟିକେ ମାନେ ଯେଉଁ ଶବ୍ଦଟିକୁ ମୁଁ ଭଲ ପାଏ ନାହିଁ, ଯେ ତାଙ୍କ ଭିତରେ ଟିକେ ସ୍ତ୍ରୀ ସୁଲଭ ଗୁଣ ଟିକେ ଥିବ, ତାଙ୍କର ଚାଲିରେ, ଚାହାଣୀରେ, କଥାବାର୍ତ୍ତାରେ ଟିକେ ସ୍ତ୍ରୀ ସୁଲଭ ମନୋଭାବ ଥିବ। ସେଇଟାକୁ ସିନେମାରେ ଦେଖା ହେଇଛି। ସିନେମାର ଯେଉଁ ମୁଖ୍ୟ ଚରିତ୍ର, ଯିଏ ମୂଳରୁ ଶେଷ ପର୍ଯ୍ୟନ୍ତ ଛାଇ ହେଇକରି ଅଛନ୍ତି କାନ୍ଦ ମାଷ୍ଟରେ, ତାଙ୍କ ଭିତରେ ଗୋଟେ ଚମତ୍କାର ଅଭିନୟ ଦକ୍ଷତା ଅଛି। ଏବଂ ସେଇ ଯେଉଁ ବିଧବା ବିବାହ କଥା ମଧ୍ୟ ଗୋଟେ ଅଛି, ଯେଉଁଟା ବହୁତ ପୁରୁଣା ସମୟର କାହାଣୀ। ଆଜିର ସମୟରେ ସେଇଟା କେତେ ପ୍ରାସଙ୍ଗିକ ହେବ ନ ହେବ, ସେ ତ ଭିନ୍ନ କଥା, କିନ୍ତୁ କାହାଣୀଟି ଏତିକି ମାତ୍ର। କିନ୍ତୁ କାହାଣୀକୁ ଗତିଶୀଳ କରିବା ପାଇଁ ସିନେମାରେ ସଂଳାପ ଉପରେ ସବୁଠୁ ଅଧିକ ନିର୍ଭର କରାହେଇଛି। ଯେ ଧରନ୍ତୁ ଯେ ଜଣେ ସ୍ତ୍ରୀ ସୁଲଭ ଗୁଣ ଥିବା କାନ୍ଦ ମାଷ୍ଟରେ ନଣନ୍ଦକୁ ଗୀତ ଶିଖେଇବାକୁ ଆସୁଛନ୍ତି, ନଣନ୍ଦ ନୁହଁ, ଝିଆରୀକୁ ଗୀତ ଶିଖେଇବାକୁ ଆସୁଛନ୍ତି ଏବଂ ପିଉସୀ ତାଙ୍କ ପ୍ରେମରେ ପଡ଼ୁଛି। ତ ପ୍ରେମରେ ପଡ଼ିବା କ'ଣ ଏତେ ସହଜ କଥା? ଗୋଟିଏ ଡାଇଲଗ୍ରେ, ଗୋଟିଏ ସଂଳାପ ମାଧ୍ୟମରେ ଆପଣ ଯଦି ପ୍ରେମରେ ପଡ଼ିଯାଉଛନ୍ତି, ତାହେଲେ ସେ ପ୍ରେମର ଯଥାର୍ଥତାକୁ ଆପଣ ଦର୍ଶକ ଆଗରେ ଥୋଇ ପାରୁନାହାନ୍ତି। କାହାଣୀରେ ଅନେକ କଥା ଘଟୁଛି ଯାହାର ଜଷ୍ଟିଫିକେସନ୍ ଦେଖାଯାଉନାହିଁ। ଅନେକ ଗୁଡ଼ାଏ କାହାଣୀ ଗତିଶୀଳ ହେଉନାହିଁ, କାରଣ କାହାଣୀଟିକୁ ନିର୍ଦ୍ଦେଶକ କହିବାକୁ ଚେଷ୍ଟା କରୁଛନ୍ତି। ସମସ୍ୟାଟି ହେଇଛି ସେଇଠି। ସିନେମାର ଥିମ୍ ଚମତ୍କାର, ପ୍ଲଟ୍ ଚମତ୍କାର, ପୃଷ୍ଠଭୂମି ଚମତ୍କାର, ଅଭିନେତା ଅଭିନୟ ଚମତ୍କାର, ହେଲେ କାହାଣୀଟି ଯେଉଁ ଗତିଶୀଳ ହେବା କଥା, ଗୋଟିଏ ପର୍ଯ୍ୟାୟରୁ ଆଉ ଗୋଟେ ପର୍ଯ୍ୟାୟକୁ ଯିବାର ଯେଉଁ ଗତିଶୀଳତା, ସେ ଗତିଶୀଳତାରେ କେଉଁଠି ନା କେଉଁଠି ଟିକେ ଖଟକା ଲାଗୁଛି। ହଠାତ୍ ଲାଗୁଛି ଯେ ହଠାତ୍ କିଛି ଘଟିଯାଉଛି ଏବଂ ମୋତେ ଲାଗୁଛି ଯେ ନିର୍ଦ୍ଦେଶକ ବହୁତ ତରବର ହେଉଛନ୍ତି ସିନେମାଟିକୁ ସାରିଦେବା ପାଇଁ। ପ୍ରେମ ହେଇଯାଉଛି, ପ୍ରେମ ହେଲା ପରେ ପରିବାରର ସାଙ୍ଗେ ସାଙ୍ଗେ ପ୍ରତିବାଦ ହେଇଯାଉଛି, ପ୍ରତିବାଦ ପୁଣି ମିଳେଇ ଯାଉଛି, ପୁଣି ଦୁଇ ଜଣଙ୍କ ଭିତରେ ଗୋଟେ ବାହାଘର ହେଇଯାଉଛି। ବାହାଘର ହେଲା ପରେ ସ୍ତ୍ରୀ କହୁଛନ୍ତି ଯେ ତମେ କାନ୍ଦାଣା ଗୀତ ଗାଇବ ନାହିଁ, ଏବଂ ଶେଷରେ ଦେଖାଯାଉଛି ଯେ କାନ୍ଦ ମାଷ୍ଟରେ ଯେହେତୁ ଘରେ ଆଉ କାନ୍ଦି ପାରୁନାହାନ୍ତି, କାନ୍ଦଣା ଗୀତ ଶିଖାଇ ପାରୁନାହାନ୍ତି, ପ୍ରକୃତି ଆଗରେ, ପାହାଡ଼ ଆଗରେ, ପବନକୁ ଦେଖିକିରି କାନ୍ଦୁଛନ୍ତି। କାହାଣୀ ଏତିକି ମାତ୍ର। ଏତକ କାହାଣୀକୁ ନେଇକରି ଆପଣ ଗୋଟେ ଚମତ୍କାର ସିନେମା କରି ହେଇଥାନ୍ତା, କାରଣ ଏଭଳିଆ ସମାନ ଥିମ୍ର ଆପଣ ଯଦି ମନେ ପକାଇବେ, ମନେ ପକାନ୍ତୁ କଳ୍ପନା ଲାଜମୀଙ୍କ ରୁଦାଲି। କଳ୍ପନା ଲାଜମୀଙ୍କ ରୁଦାଲି ସିନେମାରେ ଡିମ୍ପଲ କପାଡ଼ିଆଙ୍କୁ ଆପଣ ମନେ ପକାନ୍ତୁ। ତାର ଗୋଟେ ମେଲ୍ ଭର୍ସନ୍ ବୋଲିକିରି ଆପଣ କାନ୍ଦ ମାଷ୍ଟରଙ୍କୁ କହିପାରିବେ, ଯଦିଓ ରୁଦାଲିର ପୃଷ୍ଠଭୂମି ଏବଂ କାନ୍ଦ ମାଷ୍ଟରର ପୃଷ୍ଠଭୂମି ସମ୍ପୂର୍ଣ୍ଣ ଅଲଗା, କେହି କାହାକୁ ପ୍ରଭାବିତ କରୁଛନ୍ତି ବୋଲି ଆପଣ ଭାବନ୍ତୁ ନାହିଁ। କିନ୍ତୁ କାନ୍ଦ ମାଷ୍ଟରରେ ଯେଉଁ ଗୋଟେ ନୁଆନ୍ସଡ ଷ୍ଟୋରି ଲାଇନ୍ ରହିବା କଥା, ସେ ଷ୍ଟୋରି ଲାଇନ୍ଟା ଅନେକାଂଶରେ ନେରେଟିଭ୍ ଭିତରେ ସୀମିତ ହେଇଯାଉଛି। ଏଇଟା ହେଉଛି ସମସ୍ୟା। ତେବେ ମୁଁ ପୁଣି ଥରେ କହିବି ଯେ କାନ୍ଦ ମାଷ୍ଟରେ ଗୋଟେ ସାହସିକ ପଦକ୍ଷେପ, କାରଣ ଏଭଳିଆ ଥିମ୍କୁ ନେଇକରି ସିନେମା କରିବାଟା ଗୋଟେ ବହୁତ ବଡ଼ ସାହସ ନଥିଲେ ଆପଣ ଏମିତି ଗୋଟେ ଥିମ୍କୁ ନେଇକରି ସିନେମା କରିପାରିବେ ନାହିଁ। ଯେତେବେଳେ ଗ୍ଲାମରର କଥା ଉଠୁଛି, ଯେତେବେଳେ ମାନେ ବହୁତ ବଡ଼ ନାଚ ଗୀତର କଥା ଉଠୁଛି, ସେତେବେଳେ ଆପଣ ଗୋଟେ ସ୍ଲୋ ଷ୍ଟୋରିକୁ ନେଇକରି ସିନେମା କରିବାକୁ ଚେଷ୍ଟା କରୁଛନ୍ତି। ଓଡ଼ିଆ ପରମ୍ପରା, ଓଡ଼ିଆ ଚଳଣିକୁ ନେଇକରି ସିନେମା କରିବାକୁ ଚେଷ୍ଟା କରୁଛନ୍ତି। That itself is great. କିନ୍ତୁ କାନ୍ଦ ମାଷ୍ଟରେ କାନ୍ଦ କଥା କହିବାକୁ ଯାଇକରି ଲମ୍ବା ସମୟ ପାଇଁ ଯେତେବେଳେ କାନ୍ଦଣା ଗୀତଟିକୁ ଗାଉଛନ୍ତି, ସେଠି ଟିକେ ଆପଣଙ୍କୁ ଲାଗିବ ଯେ କାନ୍ଦଣା ଗୀତଟାକୁ ଦେଖିକିରି ଲୋକେ ହସିବା ଯେମିତି ଆରମ୍ଭ ନ କରନ୍ତୁ, କାନ୍ଦଣା ଗୀତଟା ହାସ୍ୟାସ୍ପଦ ନହେବ ଯେମିତି, ସେଇଟା ଦେଖିବାର ଗୋଟେ ଗୁରୁ ଦାୟିତ୍ୱ ନିର୍ଦ୍ଦେଶକଙ୍କର ଥିଲା। ଯେତେବେଳେ ଲମ୍ବା ସମୟ ପର୍ଯ୍ୟନ୍ତ ଶେଷ ଆଡ଼କୁ କାନ୍ଦ ମାଷ୍ଟରେ କାନ୍ଦଣା ଗୀତ ଗାଉଛନ୍ତି, ଲାଗୁଛି ଆରେ ଏତେ ସମୟ କ'ଣ ଗାଉଛନ୍ତି। ସେଇଠି ଆପଣ ମ୍ୟୁଜିକ୍କୁ ବ୍ୟବହାର କରିପାରିଥାନ୍ତେ, କାରଣ ସିନେମାରେ ମୁଁ ବରବଧୂରେ କହିଥିଲି ଯେ ବରବଧୂର ଯେଉଁ background score was very loud, ଏ ସିନେମାରେ background score was very good. ଅନେକ ଗୁଡ଼ାଏ ଲୋକେସନ୍ ଆପଣଙ୍କୁ ବହୁତ ଚକିତ କରିବ, ବହୁତ ପରିମାଣରେ ଆକୃଷ୍ଟ କରିବ। ଯେ ଆପଣ ଯେତେବେଳେ ଦେଖୁଛନ୍ତି ଯେ ଡାର୍କ ଡିପ୍ ଗ୍ରିନେରୀ ଅଛି, ବହୁତ ଭଲ ଭଲ ଫ୍ରେମ୍ ଅଛି, ଚମତ୍କାର ଫ୍ରେମିଂ, ଭଲ କ୍ୟାମେରା କାମ ହେଇଛି, ଭଲ ସାଉଣ୍ଡ କାମ ହେଇଛି। ଲିପ୍ସା ମିଶ୍ର ମୁଁ କହିବି ଯେ ବହୁତ ଭଲ ପୋଟେନ୍ସିଆଲ୍ ଅଛି, ଆଗାମୀ ଦିନର ଜଣେ ଚମତ୍କାର ଅଭିନେତ୍ରୀ ହେବେ ଲିପ୍ସା। କିନ୍ତୁ ଏସବୁକୁ ମିଶେଇକିରି ଗୋଟେ ସଫଳ ସିନେମା କରିବାର ଯେଉଁ ପୋଟେନ୍ସିଆଲ୍ ଥିଲା, ସେଇଟା ଟିକେ କେଉଁଠି ଗୋଟେ ଅଟକିଗଲା। ଗୋଟେ ଭଲ ସିନେମା ହଉ ହଉ ଟିକେ କେଉଁଠି ଅଟକିଗଲା। ତେବେ ଉଦ୍ୟମ ଜାରି ରହୁ, ଓଡ଼ିଆ ସିନେମାର ଜୟଯାତ୍ରା ଜାରି ରହୁ। ଏ ସିନେମା କାନ୍ଦ ମାଷ୍ଟର ଦେଖିଲା ପରେ ମୋତେ ଗୋଟେ ବହୁତ ବଡ଼ ଆଶା ଦିଶୁଛି ଯେ ଓଡ଼ିଆ ସିନେମା ଗୋଟେ ବଡ଼ ଜମ୍ପ ନେବାକୁ ଯାଉଛି ଆଗକୁ। ଓଡ଼ିଆ କାହାଣୀ, ଓଡ଼ିଆ ଚରିତ୍ର, ଓଡ଼ିଆ ଭାଷାର ଯେଉଁ ଶାଳୀନତା, ଭାଷା କଥା ଯେତେବେଳେ ଉଠିଛି ସେଠି ଟିକେ ଜାକିର ଖାନଙ୍କ ପାଇଁ ପଦ ଦୁଇ ପଦ କହିବାକୁ ହେବ ଯେ ଜାକିର ଅଭିଜ୍ଞ ଲୋକ, ଲେଖକ ଲୋକ, ସିନେମା ସଂଳାପ ସାହିତ୍ୟ ନୁହଁ। ସିନେମା ସଂଳାପରେ ଯଦି ଜୀବନ ରହିବ ନାହିଁ, ସେଠି ଯଦି ସାହିତ୍ୟ ଧର୍ମିତା ବହୁ ମାତ୍ରାରେ ଡୋମିନେଟ୍ କରିଯିବ, ସେଠି ସଂଳାପ ଗୁଡ଼ିକ ଟିକେ ଖଟକା ଲାଗିବ। ଅତି ମାତ୍ରାରେ ଟିକେ ସାହିତ୍ୟିକ ଭାଷାର ପ୍ରୟୋଗ ହେଇଯାଇଛି। ସାହିତ୍ୟ ଟିକେ କମିଥିଲେ ସିନେମାର ଜୀବନ ଅଧିକ ଜୀବନ୍ତ ଲାଗିଥାନ୍ତା। ଆମେ ଆମ ସାହିତ୍ୟିକମାନଙ୍କର ଗୋଟେ ବଡ଼ ସମସ୍ୟା ଅଛି, ଆମେ ସବୁବେଳେ କଥାଟିକୁ ଗୋଳେଇ ମୋଳେଇକରି କହୁ। ଏଇଟା ସିନେମାରେ ଚଳେ ନାହିଁ। ସିନେମାରେ ଗୋଟେ ଷ୍ଟ୍ରେଟ୍ କମ୍ୟୁନିକେଟିଭ୍ ଲାଙ୍ଗୁଏଜର ଆବଶ୍ୟକତା ଅଛି, ଗୋଟେ ସଞ୍ଚରଣଶୀଳ ଗତିଶୀଳ ଭାଷା, ଏବଂ ସେଇଟା ଯଦି ଚଳନ୍ତି ଜୀବନର ଭାଷା ହେଲା ତାହେଲେ ଆହୁରି ଭଲ। ଯେ କାନ୍ଦ ମାଷ୍ଟରେ ଜୀବନ କାହାଣୀ କହୁଛନ୍ତି କାନ୍ଦ ମାଧ୍ୟମରେ, ସଂସ୍କୃତି ପରମ୍ପରା ଏଇଟା ଭାଷଣର କଥା। ଟିକେ ଭାଷଣବାଜି ଅଧିକ ହେଇଗଲା, ଭାଷଣବାଜି କମିଥିଲେ ଭଲ ଲାଗିଥାନ୍ତା। ତେବେ ମୁଁ ବିଲକୁଲ ଆପଣମାନଙ୍କୁ କହିବି ନାହିଁ ଯେ ଗୋଟେ ଚମତ୍କାର ସିନେମା ଆପଣ ନିଶ୍ଚୟ ଦେଖିବା ଦରକାର, କିନ୍ତୁ ପ୍ରତି ଓଡ଼ିଆ ସିନେମା ଓଡ଼ିଆ ଦର୍ଶକମାନେ ଦେଖିବା ଦରକାର। ଭଲ ହଉ ଖରାପ ହଉ, ଆମେ ଯେତେବେଳେ ପିଲା ଥିଲୁ, ମୋର ମନେ ପଡ଼ୁଛି ସମଲେଇ ଟକିଜ୍ ସୋନପୁରରେ ଯେଉଁ ସିନେମା ପଡ଼ିଲା ଆମେ ଦେଖୁଥିଲୁ, ସେ ସୁପରହିଟ୍ ହଉ, ହିଟ୍ ହଉ, ଫ୍ଲପ୍ ହଉ, ସିନେମା ମାନେ ମେଟନି ଶୋ ଆମେ ଦେଖିବୁ। ଓଡ଼ିଆଙ୍କ ଭିତରେ ଓଡ଼ିଆ ସିନେମା ଦେଖିବାର ସେଇ ପ୍ରବଣତାଟି ଜରୁରୀ। ସେଇଥିପାଇଁ ଆପଣମାନେ କାନ୍ଦ ମାଷ୍ଟର ଦେଖନ୍ତୁ। କାନ୍ଦ ମାଷ୍ଟର ଦେଖି ସାରିଲା ପରେ ଆପଣ ନିର୍ଦ୍ଦେଶକଙ୍କୁ ପ୍ରଶଂସା କରିବେ କି ଗାଳି କରିବେ ଭିନ୍ନ କଥା, କିନ୍ତୁ ସିନେମା ଦେଖନ୍ତୁ। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।